ବହୁତ ଖୁସି ଲାଗୁଛି କି ସମ୍ବଲପୁରୀ ଦିନ ଏତେ ବଢ଼ିଆରେ ଜାକ ଜମକରେ ସବୁଆଡ଼େ ମନା ହେଉଛି ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆଉ ମୁଇଁ ସେଥିରେ ସାମିଲ ହେଇପାରିଛେ, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ଏଇଟା ତ ଆଜି ଷ୍ଟାର୍ଟ ହେଲା, ଇନୁ ଷ୍ଟାର୍ଟ କରିକିରି ଭାବିଛେ ପୁରା ଚାରିଆଡ଼େ ବୁଲ୍ମି ବୁଲିକିରି। ଥ୍ୟାଙ୍କସ୍ ମୋର ଭାଇମାନେ ଯେମାନେ ମୋତେ ଡାକିଛନ୍ ଏନ୍କେ, ତ ଆଜି ଚାଲୁନ୍ ସମ୍ବଲପୁରୀ ଦିନ ମନାମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ପିନ୍ଧ୍ମା, ସମ୍ବଲପୁରୀ ଗୀତ ଗାଏମା, ସମ୍ବଲପୁରୀ ନାଚ କର୍ମା। ଥ୍ୟାଙ୍କ ୟୁ।